ଆଉ ରଙ୍ଗା ଭାଇ ଆବାସ ଆସିଲା? ନା ବା ଆସିନି, ଯାଉଛି ପଚାରିବି ସାର୍ଙ୍କୁ ଆସିଛି ନା ନାହିଁ। ଆଚ୍ଛା ଆଚ୍ଛା, ତମର ଆସିଯାଇଛି କି? ହଁ ହଁ ମୋର ଆସିଯାଇଛି। ହଉ ଆଉ। ଆଜ୍ଞା ଆଜ୍ଞା ହଁ କୁହନ୍ତୁ। ଆଜ୍ଞା ନମସ୍କାର। କହୁନାହାନ୍ତି। ଆଉ ଏଥର ଇନ୍ଦିରା ଆବାସ ନାଁଟା ଆସିଲା, ଆଉ ମୋର ଆସିଛି ନା ଟିକେ ଦେଖିଥାନ୍ତି। ଆଚ୍ଛା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆଜ୍ଞା ଆଉ ଆପଣଙ୍କ ନାଁଟା କ'ଣ କହିଲେ ଟିକେ ଦେଖିଦେବା। ଆଜ୍ଞା ନାଁଟା ରଙ୍ଗା ବେହେରା। ରଙ୍ଗା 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 ନା, ଏଥର ରଙ୍ଗା ବେହେରା ନାଁ ନାହିଁ। ଏଥର ବି ନାହିଁ? ହଉ ସାର୍ ଆସୁଛି, ନମସ୍କାର। ଏଥର ଯଦି ନାଁଟା ନ ଆସିବ ତାଙ୍କ ଦି ଗୁଲରେ ଗେଞ୍ଜି ଦେବି।